ହ୍ୟାଲୋ ଗାଇଜ୍, ଆଜି ଆମେ ପ୍ରସ୍ତୁତ କରିବା 1 ଘଣ୍ଟାରେ ମ୍ୟାଗି। ଦେଖନ୍ତୁ, ମୁଁ ପରିବା କାଟି ଦେଇଥିଲି, ଯେଉଁଟାକି ଆମର ପତ୍ରକୋବି କଟା ହେଇଥିଲା, ପିଆଜ ବି କଟା ହେଇଥିଲା। ଏବେ ବର୍ତ୍ତମାନ ପିଆଜକୁ ପକା ହେଇଯାଇଛି ତେଲରେ। ତେଲ ବର୍ତ୍ତମାନ ତେଲରେ ଭାଜି ହେଇଯାଉଛନ୍ତି ପିଆଜ। ପିଆଜକୁ ଭାଜି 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 ତାକୁ ପୁରା ରେଡ଼୍ କରିବା। ରେଡ଼୍ କରିସାରିଲା ପରେ ଦେଖ, ଟିକେ ଟିକେ ହେଇକି ସେ ରେଡ଼୍ ହେଇ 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 ଆସିବ। 1 ଆୱାରରେ ମ୍ୟାଗି ତ ଜଲ୍ଦି ଜଲ୍ଦି ମ୍ୟାଗି ହେବାର ନାହିଁ। 1 ଆୱାରରେ ମ୍ୟାଗି ହେବ। କିଏ କହିଥିଲା ଯେ ମ୍ୟାଗି 2 ମିନିଟ୍ରେ ହେବ? ଲେକିନ୍ ମ୍ୟାଗି 1 ଆୱାରରେ ପ୍ରସ୍ତୁତି କରାହେଉଛି। ତ ବାସ୍, ତାକୁ ଭାଜି ଚାଲ, ଭାଜି ଚାଲ, ଭାଜି ଚାଲ, ଚାଲ, ଭାଜି ଭାଜି ଚାଲିଲ। ତାପରେ ଆମେ ପକାଇବା ସେଥିରେ ପତ୍ରକୋବି। ପତ୍ରକୋବିକୁ ଭଲସେ ପକାଇ ଦିଅ। ପତ୍ରକୋବି ଭଲସେ ପକାଇ ସାରିଲା ପରେ ସେଠି ପୁଣି ପକାଇ ଦିଅ, ତାକୁ ଭଲସେ ଭାଜି ଦିଅ। ତାକୁ ଭଲସେ ଭାଜିବା, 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 ତାକୁ ପୁରା ଭାଜି ଭାଜି। ଦେଖ, ପୁଣି କେମିତି କଲର୍ କରିଦେଇଛି। ତାକୁ ପୁରା ଏକଦମ ଭାଜି ଭାଜି ତାର ପୁରା ରେଡ଼୍ କଲର୍ ଆଣିଦେଇଛି। ପୁଣି ଏପଟ ସାଇଡ଼୍ରେ ମୁଁ ପକାଇ ଦେଇଛି ମ୍ୟାଗି। ମ୍ୟାଗିକୁ ଗରମ କରିବା। ଗରମ କରିସାରିଲା ପରେ ସେ ଗରମ ହେଇ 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 ହେଇଯିବ। ଏପଟେ ମୁଁ ମସଲା ପକାଇ ସାରିଲିଣି। ମୁଁ ନିଜେ ଏକଲା ଭିଡ଼ିଓ ବନାଉଛି, ତ ମୁଁ ଆଉ ଟିକେ ସାହାଯ୍ୟ କରିବାକୁ ନାହିଁ। ତ ମୁଁ ଆଉ ଭିଡ଼ିଓ କରିପାରୁନି, ଭଲସେ ଦେଖେଇ ପାରୁନି। ଲେକିନ୍ ମୁଁ ମସଲା ପକାଇ ଦେଇଛି, ଯେଉଁଟାକି ଦେଖ, ମୋର ପୁରା ମସଲା ଭଲସେ ମୁଁ ତାକୁ ଭାଜି ଦେଉଛି। ପୁରା ମସଲା ଭାଜି ହେଇ ଆସିଲାଣି। ମସଲା ପୁରା ଭାଜି ହେଇ, ଦେଖନ୍ତୁ, ତାକୁ ପୁରା ଭଲସେ ପୁରା ମୁଁ ଗୋଳା ଗୋଳି କରିଦେଉଛି, ଯେଉଁଟାକି ପୁରା ପୁରା ମସଲା ସେଥିରେ ଭେଦିଯିବ ପୁରା ଆଉ ଟେଷ୍ଟ ବି ଲାଗିବ। ତ ମସଲା ଏପଟେ ଚାଲିଛି, ତା'ର କଷା କଷି ଚାଲିଛି ମସଲାକୁ। ସେପଟେ ମୋର ମ୍ୟାଗି ପୁଣି ହେଇଯାଇଥିବଣି। ମୁଁ ଯାଉଛି, ବାସ୍ ମ୍ୟାଗିକୁ ତାକୁ ବାହାର କରିଦିଏ। ମ୍ୟାଗି, ହଁ, ମ୍ୟାଗି ଅଲରେଡ଼ି ସବୁ ହେଇସାରିଲାଣି। ତ ମ୍ୟାଗିକୁ ମୁଁ ଏବେ ବାସ୍ ବାହାର କରିଦିଏ। ମ୍ୟାଗିକୁ, ମ୍ୟାଗିଟା ସିଝି ସିଝି ଆସିଗଲାଣି। ତ ମ୍ୟାଗିକୁ ମୁଁ ଏବେ ବାହାର କରିଦେଉଛି। ମ୍ୟାଗି ଦେଖନ୍ତୁ, ମୁଁ ବାହାର କରିକି ଗୋଟେ ବା ଅଲଗା ଜାଗାରେ ମ୍ୟାଗିକୁ ରଖିଦେଉଛି। ଠିକ୍ ଅଛି, ଗୋଟେ ଷ୍ଟିଲ୍ ମୁଁ ନେଇଛି, ଯେଉଁଟାକି ମୁଁ ମ୍ୟାଗିକୁ ତା'ର ରଖିଦେଉଛି। ଏତେବେଳେ ହୁଏ ମୋର ମାନେ କେମିତି ଲାଗିଲାଣି, ଖାଇବି କେତେବେଳେ ମୁଁ, କେତେବେଳେ ସରିବ, କେତେବେଳେ ଖାଇବି। ମ୍ୟାଗି ଏଇଠି ରଖିଦେଇଛି। ଆଉ ଥରେ ଆଉ ଟିକେ ମ୍ୟାଗି ବାହାର କରିଦେବା। ଅଲରେଡ଼ି ସିଝି ଯାଇଛି ମ୍ୟାଗି, ତ ବାହାର କରିଦେବା ତାକୁ। ମ୍ୟାଗି ବାହାର କରିକି ରଖିଦେଇଛି। ଆଉ ସେପଟେ ମୋର ସେ ପତ୍ରକୋବି ଭଲସେ ପୁରା ସିଝି ଯାଇଥିବ। ତ ପତ୍ରକୋବି ଭଲସେ ସିଝି ଯାଇଥିବ ଯେତେବେଳେ, ମୁଁ ମ୍ୟାଗିକୁ ପକାଇଦେବି। ଦେଖନ୍ତୁ, ପାଣିଟା କେମିତି ଦେଖାଯାଉଛି। ଏଇ ଯେଉଁ ମ୍ୟାଗି ପାଣି, ସେ ଗୋଟେ ଅଲଗା ଦେଖାଯାଉଛି। ମୁଁ ଏଠି ଚେକ୍ କରୁଛି ଯେ ଏଇଟା ପୁରା ହେଇଛି ନା ନାହିଁ ଭଲସେ। ତ ହେଇଯାଇଛି, ପୁରା ଭଲସେ ହେଇଯାଇଛି। ତ ମୁଁ ଏବେ ନେକ୍ସଟ ଦେଖିଦେଉଛି ମୋର ଭଜାର କ'ଣ ଚାଲିଛି। ତ ହଁ, ଦେଖିଦିଅନ୍ତୁ, ଭଜା, ଭଜାଟା ହେଇ ଆସିଲାଣି। ସେ ଯେଉଁ ପୁରା ବିନ୍ ଆଉ ଆମର ପତ୍ରକୋବି ଭଲସେ ପୁରା ସେ ପୁରା ମିକ୍ସ ହେଇସାରିଲାଣି ମସଲାରେ। ଆ ପାଇଁ ମୁଁ ଗୋଟେ ଅଲଗା ପ୍ରକାର ମସଲା ପକାଇଥିଲି, ଯେଉଁଟାକି ତା'ର ବହୁତ ଟେଷ୍ଟ ଲାଗେ। ଯେଉଁ ଆମର ମାନେ ଗରମ ମସଲା ଆଉ ସବୁ ପ୍ରକାର ମସଲା ମୁଁ ପକାଇ ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ। 1 ଆୱାରରେ ମ୍ୟାଗି ନା, ସବୁ ପକା ହେଇଯାଇଛି ସେଠି। ତ ଦେଖନ୍ତୁ, ସବୁ ଭାଜ ଭୁଜି ପୁରା ଟୋଟାଲ୍ କରିଦେଉଛି। ତ ଏବେ ମୁଁ ସେଥିରେ ପକାଇ ଦେଉଛି ମ୍ୟାଗି। ତ ମ୍ୟାଗି ପକାଇଦେଲି। ମ୍ୟାଗି ପୁରା କେମିତି ପୁରା ଗୋଟା ହେଇକି ରହିଛି। ମ୍ୟାଗିକୁ ପକାଇଦେଲି। ଦେନ୍ ମୁଁ ତାକୁ ଏବେ ମୋ ମୋବାଇଲକୁ ସାଇଡ଼୍ କରିକି ପୁଣି ତାକୁ ଭାଜିବାରେ ଲାଗିଲି। ଦେଖନ୍ତୁ, ମୁଁ ତାକୁ କେମିତି ପୁରା ଗୋଳା ଗୋଳି କରିଦେଉଛି। ସେ ଭିତରେ ଆମର ଗୋଳା ଗୋଳି କରିସାରିଲା ପରେ ସେ ପୁରା ଭଲସେ ତା ସେଥିରେ ପୁରା ମିଶିଯିବ। ଦେଖନ୍ତୁ, ସେଠିରେ ମ୍ୟାଗି ମସଲା ମୁଁ ଏବେ ଆଡ଼୍ କରିଦେଲି। ସେଥିରେ ପୂର୍ବରୁ ମୁଁ ମସଲା ପକାଇ ସାରିଥିଲି, ଯେଉଁ ଆମର ପରିବା ପଡ଼ିଥିଲା। ତ ପୁଣି ଏଠି ମୁଁ ଆମର ଓନ୍ଲି ବାସ୍ ମ୍ୟାଗି ମସଲା ପକାଇ ଦେଉଛି, ଯେଉଁଟାକି ମ୍ୟାଗି ମସଲା ପୁରା ଭଲସେ ତାକୁ ଗୋଳା ଗୋଳି କରିକି ମ୍ୟାଗି ମସଲାକୁ ପୁରା ଭଲସେ ଭିଜେଇ ଦେଲି। ଅଲରେଡ଼ି ଆମର ମ୍ୟାଗି ହେଇକି ରେଡ଼ି 1 ଆୱାରରେ। ଦେଖନ୍ତୁ, ପରିବା କାଟିବା, ପିଆଜ କାଟିବା, ପରିବା ଧୋଇବା, ମ୍ୟାଗିକୁ ସଜେଇବା, ମ୍ୟାଗିକୁ କାଢ଼ିବା।